ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ତେବେ ବନ୍ଧୁଗଣ, ଆପଣ ଯେତେବେଳେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରରେ ଆପଣ ଗ୍ୟାସ୍ ଭରିଥାନ୍ତି, ତ ଆପଣଙ୍କର ଭାରତ ଗ୍ୟାସ୍ ହେଉ ଅଥବା ଆପଣଙ୍କର ଏଚ୍ପି ଗ୍ୟାସ୍ ହେଉ ଏ ଆପଣଙ୍କର ଇନ୍ଦାନୀ ଗ୍ୟାସ୍ ହେଉ, ତ ଫ୍ରେଣ୍ଡସ୍ ଆପଣ ଯେତେବେଳେ ସେ ଗ୍ୟାସ୍ ସିଲିଣ୍ଡରରେ ଆପଣ ଗ୍ୟାସ୍ ଭରିଥାନ୍ତି, ତ ଆପଣଙ୍କ ଆକାଉଣ୍ଟକୁ ଗ୍ୟାସ୍ର ସବସିଡ଼ି ପଇସାଟା ଯାଇଥାଏ। ତ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲରେ ଏ ଗ୍ୟାସ୍ ସିଲିଣ୍ଡର ଯେଉଁ ଭରୁଛନ୍ତି ତା'ର ସବସିଡ଼ି ପଇସା ଆକାଉଣ୍ଟକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି ନା ନାହିଁ ଆପଣ ନିଜ ମୋବାଇଲରେ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିନିଅନ୍ତୁ କେମିତି ମୋବାଇଲରେ ଆମେ ନିଜ ଗ୍ୟାସ୍ ସିଲିଣ୍ଡର ସବସିଡ଼ି ପଇସାର ଆକାଉଣ୍ଟକୁ ଯାଉଛି ନା ନାହିଁ ଆମେ କେମିତି ନିଜ ମୋବାଇଲରେ ହିଁ ଜାଣିପାରିବା ଜଷ୍ଟ 5 ମିନିଟ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯଦି ଏହିପରି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରହୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତେବେ ବନ୍ଧୁଗଣ, ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜର୍କୁ ଓପନ୍ କରିବାର ଅଛି। ବ୍ରାଉଜର୍ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି LPG। ବାସ୍ ଆପଣଙ୍କୁ LPG ସର୍ଚ୍ଚ କରିବାର ଅଛି ଏବଂ LPG ସର୍ଚ୍ଚ କରି ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ ମାରିଦେବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ ଅପ୍ସନ୍ ଆସିଯିବ ଯାହା ରହିଛି, ଦେଖନ୍ତୁ MyLPG ଇନ୍ ହୋମ୍, ଏଇ ଯେଉଁ ଅପ୍ସନ୍ଟି ଆପଣ ଦେଖୁଛନ୍ତି ଆକୁ ଏଠି କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, MyLPG.in ଦେଖନ୍ତୁ ଏଇଭଳି ୱେବସାଇଟ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଦେଖନ୍ତୁ ଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି 3ଟି ଅପ୍ସନ୍ ମିଳିଯିବ, ଆପଣଙ୍କର ଭାରତ ଗ୍ୟାସ୍ ନା ଆପଣଙ୍କର ଏଚ୍ପି ଗ୍ୟାସ୍ କିମ୍ବା ଆପଣଙ୍କର ଇଣ୍ଡାନୀ ଗ୍ୟାସ୍। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଗ୍ୟାସ୍ ଆପଣ ଏଠି କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଭାରତ ଗ୍ୟାସ୍ ଉପରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଯେକୌଣସି ଗ୍ୟାସ୍କୁ କ୍ଲିକ୍ କରିବା ପରେ ଟିକ୍ ମାର୍କ ମାରିବା ପରେ ତ ଫ୍ରେଣ୍ଡସ୍ ଏଇଭଳି କିଛି ଆଉ ଗୋଟେ ନୂଆ ପେଜ୍ ଓପନ୍ ହୋଇଯିବ, ଦେଖନ୍ତୁ ଏଇଭଳି। ତ ଫ୍ରେଣ୍ଡସ୍, ଏମିତି ତଳକୁ ସ୍କ୍ରୋଲ୍ କରିନେବେ, ଦେଖନ୍ତୁ ଏଇଭଳି କିଛି ଅପ୍ସନ୍ ଆସିଯିବ ଗିଭ୍ ୟୋର୍ ଫିଡ଼୍ବ୍ୟାକ୍ ଅନ୍ଲାଇନ୍। ଦେଖନ୍ତୁ ଏଇଭଳି କିଛି ଅପ୍ସନ୍ ଚାଲିଆସିବ, ଏଇ ଅପ୍ସନ୍କୁ ଆପଣ କ୍ଲିକ୍ କରିନେବେ। ଏ ଅପ୍ସନ୍ କ୍ଲିକ୍ କଲା ପରେ ଆଉ ଗୋଟେ ନୂତନ ପେଜ୍ ଓପନ୍ ହୋଇଯିବ, ଯେଉଁ ପେଜ୍ରେ ଆପଣ ଦେଖନ୍ତୁ ଲେଖା ହେଇଛି ପ୍ଲିଜ୍ ପ୍ରୋଭାଇଡ଼୍ ଡିଟେଲ୍ସ ବିଲୋ, ଯାହା ତଳେ ଲେଖା ହେଇଛି ଆପଣଙ୍କୁ କୌଣସି ଗୋଟିଏ ଅପ୍ସନ୍କୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଦେଇଛି ରେଜିଷ୍ଟର୍ ମୋବାଇଲ୍ ନମ୍ବର, ଆପଣ ନିଜ ମୋବାଇଲ୍ ନମ୍ବର୍ରେ ଦେଖିପାରିବେ ତଥା ଚେକ୍ କରିପାରିବେ ଗ୍ୟାସ୍ ସିଲିଣ୍ଡର୍ ସବସିଡ଼ି ପଇସା ଆକାଉଣ୍ଟକୁ ଯାଉଛି ନା ନାହିଁ, କିମ୍ବା ଆପଣଙ୍କର ସେ ଗ୍ୟାସ୍ ସିଲିଣ୍ଡର୍ ଯେଉଁ ବହିଟା ଆପଣଙ୍କର ଆକ୍ଟିଭ୍ ହେଇଟା ଅଛି ନା କି ନାହିଁ। ତ ଫ୍ରେଣ୍ଡସ୍, ଆଉ କିଛି ଅପ୍ସନ୍ ରହିଛି LPG ID ମଧ୍ୟ ଆପଣ ମାରି ଦେଖିପାରିବେ, କିମ୍ବା ଆପଣ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିବ୍ୟୁଟର LPG କନଜ୍ୟୁମର ନମ୍ବର ଆପଣ ମାରିକିରି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେଉଛି ରେଜିଷ୍ଟର ମୋବାଇଲ୍ ନମ୍ବର କେମିତି ଆପଣ ଦେଖିପାରିବେ ଗ୍ୟାସ୍ ସିଲିଣ୍ଡର ସବସିଡ଼ି ଆକାଉଣ୍ଟକୁ ଯାଉଛି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେ ମୋବାଇଲ୍ ନମ୍ବର ରେଜିଷ୍ଟର ମୋବାଇଲ୍ ନମ୍ବର ଜାଗାରେ ଆପଣଙ୍କୁ ଏଠି ମୋବାଇଲ୍ ନମ୍ବର ଟାଇପ୍ କରିବାକୁ ପଡ଼ିବ, ଯେଉଁ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟର କରିଥିବେ ଗ୍ୟାସ୍ ସେ ଯେଉଁଠି ଗ୍ୟାସ୍ ଆଣୁଛନ୍ତି। ତ ଫ୍ରେଣ୍ଡସ୍, ସେ ମୋବାଇଲ୍ ନମ୍ବର ଟାଇପ୍ କଲା ପରେ ତ ଆପଣ ଦେଖନ୍ତୁ ଫିଡ଼୍ବ୍ୟାକ୍ ଟାଇପ୍ ଗୋଟେ ଅଛି, ଇଣ୍ଟରାକ୍ସନ୍ ଟାଇପ୍, ସେଠି ଆପଣ ଯେକୌଣସି ତଥା କମ୍ପ୍ଲେନ୍କୁ ସିଲେକ୍ଟ କରିଦିଅନ୍ତୁ। କମ୍ପ୍ଲେନ୍ଟି ସିଲେକ୍ଟ କଲା ପରେ ଆପଣ ନେକ୍ସଟ ଅପ୍ସନ୍ ଦେଖୁଥିବେ, ସେଇ ନେକ୍ସଟ ଅପ୍ସନ୍କୁ ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଭଳି କିଛି ଆସିବ ପ୍ଲିଜ୍ ସେୟାର୍ ଦି ସେମ୍ କଣ୍ଟାକ୍ଟ ଡିଟେଲ୍ସ ଫର୍ ଫ୍ୟୁଚର୍ କରେସ୍ପଣ୍ଡେନ୍ସ ଟୁ ହେଲ୍ପ ଅସ୍ ସର୍ଭ ୟୋର୍ ବେଟର୍, ତ ଏହାକୁ ଓକେ କରିଦେବେ। ଓକେ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି କିଛି ଆସିଯିବ, ମୁଁ ଆପଣଙ୍କୁ ସ୍କ୍ରୋଲ୍ କରି ଉପରକୁ ନେଇଯାଉ, ସରି ଉପରକୁ ନେଇଯାଉଛି, ଦେଖାଉଛି ଆପଣଙ୍କୁ ମିଳୁରୁ କନଜ୍ୟୁମର ନମ୍ବର ଆସିଯାଉଛି, ଯାହା ଦେଖନ୍ତୁ ଷ୍ଟାଟସ୍ ଆକ୍ଟିଭ୍ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଷ୍ଟାଟସ୍ ଆକ୍ଟିଭ୍ ରହିଛି, ଡିଷ୍ଟ୍ରିବ୍ୟୁଟର୍ ମଧ୍ୟ ଦେଖାଇ ଦେଉଛି କେଉଁଠୁ ଆମେ ଗ୍ୟାସ୍ ଆଣୁଛୁ, ଡିଷ୍ଟ୍ରିବ୍ୟୁଟର୍ ମଧ୍ୟ ଆସିଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି ରିଫିଲ୍ ହିଷ୍ଟୋରୀ ଦେଖନ୍ତୁ ଆସିଯାଉଛି, ଯେଉଁଦିନ ଶେଷ ଆମର ଅର୍ଡ଼ର ଡେଟ୍ ହେଇଥିଲା ଏଇଭଳି ଦେଖନ୍ତୁ 10/5/2019। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆର ଡେଲିଭରି ଡେଟ୍ ବି ଏତିକି ଥିଲା, କ୍ୟାସ୍ ମେମୋ ନମ୍ବର ଆସିଯାଉଛି, କ୍ୟାସ୍ ମେମୋ ଆମାଉଣ୍ଟ, ଆଡ଼ଭାନ୍ସ ସବସିଡ଼ି ଆମାଉଣ୍ଟ 156 ଟଙ୍କା। ଦେଖନ୍ତୁ ଏ ସବସିଡ଼ି ପଇସାଟା ସ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖନ୍ତୁ ଯେଉଁ ଆକାଉଣ୍ଟ ଦିଆହେଇଥିଲା ଏ ଆକାଉଣ୍ଟ ନମ୍ବରକୁ ଏଠି ଚାଲିଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ସୋ କରିନେଉଛି, ଆପଣ ମଧ୍ୟ ନିଜ ମୋବାଇଲରେ ଏଭଳି ଷ୍ଟେପ୍କୁ ଫଲୋ କରନ୍ତୁ, ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ନିଜ ମୋବାଇଲରେ ସବସିଡ଼ି ଟାଇପ୍ ହେଇଥିବ। ଟୋଟାଲି ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଦେଖାଉଛି, ତା'ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କ ନାମ ମଧ୍ୟ ଆସିବ, କେଉଁ ନାମରେ ଆପଣଙ୍କର ଅଛି। ତ ଫ୍ରେଣ୍ଡସ୍, ଭାବୁଛି ଏମିତି ଏଇ ଷ୍ଟେପ୍କୁ ଫଲୋ କରି ଆପଣ ମାତ୍ର 5 ମିନିଟ୍ରେ ନିଜ ମୋବାଇଲ୍ରେ ମଧ୍ୟ ଦେଖିପାରିବେ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ସବସିଡ଼ି ପଇସାଟା ନିଜ ଆକାଉଣ୍ଟକୁ ଯାଉଛି ନା ନାହିଁ। ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଏଇଠି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେୟାର କରିନିଅନ୍ତୁ, ସମସ୍ତେ ଜାଣିପାରିବେ କେମିତି ଗ୍ୟାସ୍ ସିଲିଣ୍ଡର ସବସିଡ଼ି ପଇସାଟା ନିଜ ମୋବାଇଲ୍ରେ ଚେକିଂ କରିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ମାତରମ୍।